ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଆଧ୍ୟାତ୍ମିକତା ଦୃଷ୍ଟିରୁ ଠାକୁରଙ୍କ ସ୍ନାନ ଯାତ୍ରା ହେଉଛି ବାସ୍ତବରେ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ପ୍ରାଣ ଓ ହୃଦୟର ଠାକୁର, ସାମ୍ପ୍ରଦାୟିକ ସଦ୍ଭାବ ଏବଂ ସର୍ବଧର୍ମ ସମନ୍ୱୟର ମୂର୍ତ୍ତିମନ୍ତ ମହାପ୍ରଭୁଙ୍କ ସ୍ନାନକାଳୀନ ଦୃଶ୍ୟ ଭକ୍ତଗଣଙ୍କୁ ଧନ୍ୟ କରିଥାଏ। ଆଜି ହିଁ ହେଉଛି ପ୍ରଭୁ ଜଗନ୍ନାଥଙ୍କ ଆବିର୍ଭାବ ଦିବସ, ଜନ୍ମଦିନ। ସ୍ନାନବିଧି ଓ ମାହାତ୍ମ୍ୟ ବିଭିନ୍ନ ପ୍ରାଚୀନ ପୁରାଣ ଓ ସଂହିତାମାନଙ୍କରେ ବର୍ଣ୍ଣିତ। ଏହି ପରମ୍ପରା ଅନୁଯାୟୀ ଆଜିକାଲି ପୁରପଲ୍ଲୀରେ ମଧ୍ୟ ଏହି ଯାତ୍ରା ସମ୍ପାଦିତ ହେଉଛି। କିନ୍ତୁ ବର୍ତ୍ତମାନର କରୋନା ସଂକ୍ରମଣର ଭୟାବହତାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଦୁଃଖଭାବ ଦେଖାଦେଇଛି। ସମସ୍ତ ଯାତ୍ରା ମହୋତ୍ସବରେ ଜୀଉମାନଙ୍କର ଚଳନ୍ତି ପ୍ରତିମା ମଦନମୋହନ ବିଜେ ହେଉଥିବା ବେଳେ କେବଳ ସ୍ନାନଯାତ୍ରା ଓ ଗୁଣ୍ଡିଚା ଯାତ୍ରା ଦୁଇଟିରେ ଜୀଉମାନେ ରତ୍ନବେଦୀରୁ ବିଜେ ହୁଅନ୍ତି। ଭୁବନେଶ୍ୱରର ଇସ୍କନ ଭକ୍ତଙ୍କ ପାଇଁ ଇସ୍କନ ମନ୍ଦିର ଆଜି ଜନଶୂନ୍ୟ। ଶ୍ରଦ୍ଧାଳୁଙ୍କ ସମାଗମକୁ ବନ୍ଧ ପକାଇଛି କରୋନା। ଫାଟକ ବନ୍ଦ, କିନ୍ତୁ ନୀତିକାନ୍ତି ଚାଲିଛି ମନ୍ଦିର ଭିତରେ କିଛି ମାତ୍ର ସେବକଙ୍କୁ ନେଇ। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଏନ୍ଏନ୍ଏସ୍ ଓଡ଼ିଆ ଟିମ୍ ପାଖରେ ରହିଥିଲା ବାସ୍ତବ ଇସ୍କନ ମନ୍ଦିର ଦୃଶ୍ୟ। ତେବେ ଭୁବନେଶ୍ୱରର ଅନ୍ୟ ଏକ ଜଗନ୍ନାଥ ମନ୍ଦିର, ଯାହାକି ମଧ୍ୟ ଭୁବନେଶ୍ୱରରେ ଅବସ୍ଥିତ, ତାହାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ସ୍ନାନବେଦୀକୁ ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ସୁଭଦ୍ରା ଏବଂ ମଦନମୋହନ ବିଜେ କରନ୍ତି। ପରମ୍ପରା ଅନୁସାରେ ସ୍ନାନ କାର୍ଯ୍ୟ ସମ୍ପାଦିତ ହେଉଛି। ସ୍ନାନ ସରିଲା ପରେ ହାତୀ ବେଶର ଉପକରଣ ଅଣାଯାଇ ଗଜାନନ ବେଶ କରାଯାଉଛି। ଶ୍ରୀଜୀଉ ସମସ୍ତ ଶ୍ରଦ୍ଧାଳୁଙ୍କ ମନୋବାଞ୍ଛା ପୂରଣ କରନ୍ତୁ, ଏହି ଭକ୍ତିପୂତ ନିବେଦନ କରୁଛୁ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।